ସ୍ୱାଗତ ଅଭିନନ୍ଦନ। ଆମେ ସମସ୍ତେ ଘରେ ଅଛେ। ମୁଁ ଆଜି ଗୋଟେ ବଢ଼ିଆ କାମ କରିବି, ମାମାଙ୍କୁ କହିକି ଘରେ ସବୁ କରିକି ଦବା। ଆମ ବାଡ଼ିରେ କେତେ ଗୁଡ଼ିଏ ଗଛ ଅଛି। ମୁଁ ଗୋଟେ ବଢ଼ିଆ ଗଛଟେ ଦେଖେଇବି। ଦେଖିଦେଲ ସେ ଗଛଟି, ସେ ଏ ଗଛ ହଉଛି ଆମ୍ବ ଗଛ। ଏଇ ଦେଖ, ଏଇ ଗଛରୁ ମୁଁ ଏଇଟା ଛିଡେଇକି ଆଣିଛି। ଏଇଟା କଣ? ଆମ୍ବ ପତ୍ର। ଏଇ ଆମ୍ବ ପତ୍ରରେ ଆମେ ଆଜି କଣ କରିବା ନା, ଆମ୍ବ ପତ୍ର ଗୋଟେ ଗୋଟେ ଛିଣ୍ଡେଇକି ଆମେ ଗୋଟେ ସୂତା ଦେଇକି ଆମ୍ବ ତୋରଣ କରିବା। ଏଇ ଆମ୍ବ ତୋରଣ କଣ ନା, ଏଇ ଆମ୍ବ ତୋରଣ ଆମର କଣ ନା, ଠାକୁର ପୂଜା କଲାବେଳେ, ଜନ୍ମଦିନ ମାନଙ୍କରେ, ଘରେ କୌଣସି ପର୍ବ ହେଲେ ଆମେ ଘରର ଦୁଆର ମୁହଁରେ ଏଇଭଳିଆ ଆମ୍ବ ତୋରଣ ଲଗାଉ। ଆଜି ଆମେ ଏଇ ଆମ୍ବ ତୋରଣ କେମିତି କରିବା ମୁଁ ଆଜି କରିକି ଦେଖେଇବି। ତମେ ସବୁ ଘରେ ମାମାଙ୍କ ସହିତ କରିକି ମୋ ପାଖକୁ ପଠେଇବ। ଦେଖ, ମୁଁ ଏଇ ପତ୍ର ଗୁଡ଼ା ସବୁ ଗୋଟି ଗୋଟି କରିକି ଆମ୍ବ ପତ୍ର ଛିଣ୍ଡେଇକି ରଖିଛି। ଏଇ ପତ୍ର ଗୁଡ଼ିକ ସବୁ ସାଇଜ୍ କରିକି ରଖିଛି। ଏମିତି ଆମେ ରଖିଦେବା। ରଖିଦେଇକି ଗୋଟେ ସୂତାକୁ ଏପଟରେ ଲଗେଇଦେବା ଆଉ ଗୋଟେ ପଟରେ ଏମିତି ଲଗେଇଦେବା। ଲଗେଇ ଦେଇକି କ'ଣ କରିବା ନା, ଆମ୍ବ ପତ୍ରକୁ ଆମେ ଏମିତି ଧରିବା ଧରିବା ଧରିକି କ'ଣ କରିବା, ଏମିତି କରିକି ଏଇଠି ଗୋଟେ ସୂତା ଦେଇକି ଏମିତି କରିବା। ଏମିତି କରିକି ଆମେ ଗୋଟିଏ ଗୋଟିଏ ପତ୍ର, ଗୋଟିଏ ଗୋଟିଏ ପତ୍ର ଲଗେଇକି ତା ପାଖକୁ ଏମିତି ନେଇଯିବା। ଆଉ ଗୋଟିଏ ପତ୍ର ଏମିତି ଲଗେଇକି ଏମିତି ନେଇଯିବା। ଆଉ ଗୋଟିଏ ପତ୍ର ଏମିତି ଲଗେଇକି ଏମିତି ନେଇଯିବା। ସୁନ୍ଦର ସୁନ୍ଦର କରିକି କରିବା। ଏମିତି ଆମେ ଗୋଟିଏ ଆମ୍ବ ତୋରଣ କରିବା। ଗୋଟିଏ ଦେଖିଲ ପିଲାମାନେ, କେଡ଼େ ସୁନ୍ଦର ଆମ୍ବ ତୋରଣଟି ହେଇଗଲା। ଏଇଭଳି ଆମ୍ବ ତୋରଣ କରିଦେଇ ଆମର ଯେଉଁ ଦୁଆର ମୁହଁ ଅଛି, ସେ ଦୁଆର ମୁହଁରେ ଏମିତି ଗୋଲ କରିକି ଏମିତି ଏମିତି ବାନ୍ଧିଦେବା। ଏଇଭଳି କଲେ କ'ଣ ହବ ନା, ଆମ ଘରକୁ ଲକ୍ଷ୍ମୀ ଆସିବେ, ଠାକୁରଙ୍କର ଆଶୀର୍ବାଦ ରହିବ, ଆମେ ସବୁ ଆମ୍ବ ପତ୍ରରୁ ଅମ୍ଳଜାନ ପାଇବା। ତେଣୁ ଆମେ ସମସ୍ତେ ଏଇଭଳି ଗୋଟେ ଗୋଟେ ତୋରଣ କରିକି ପଠେଇବା। ହେଲା।